प्रेज द लॉर्ड मोर ख्रीष्टीय भाई भाई माने मु आशा करुच्ची आपण माने भलरे अछंती। प्रभु आज पुनर्बार नूतन दिवस नूतन जीवन को दे अछंती, सेतिपय प्रभुकर नाम गौरव हो प्रशंसा हो। प्रभु आमन को अनुग्रह करि अछंती, दया करि अछंती, आउ आम समस्तଙ୍କର नामକୁ जीवितମାନଙ୍କ लिस्टରେ नामକୁ रखिछନ୍ତି। मोर प्रिय माने आजिर ଏହି ସକାଳ ସମୟକୁ आजिर ଏହି ଦିନକୁ आरंभ କରିବା ପୂର୍ବରୁ ଆମମାନେ ଗୋଟିଏ ବାକ୍ୟକୁ ଆମମାନେ ଦେଖିବା। ଆପଣମାନେ ମୋ ସାଥିରେ ଦେଖିପାରିବେ। ଯଦି ଆପଣମାନଙ୍କ ପାଖରେ ବାଇବଲ୍ ଅଛି ତେବେ ଆପଣମାନେ କାଢ଼ିକି ସେ ବାଇବଲ୍କୁ ଦେଖିପାରିବେ। ଏଠାରେ ଏପରି ଲେଖାଯାଏ, ଗୀତ ସଂହିତା ତାର 34 ତାର 7 ପଦ। ଗୀତ ସଂହିତା ତାର 34 7 ପଦରେ ଏହିପରି ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ସତରେ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ଦେଖୁଛୁ ଯେ ଯେଉଁମାନେ କି ସଦାପ୍ରଭୁଙ୍କୁ ଭୟ କରନ୍ତି। ଭୟ କରିବାର ଅର୍ଥ ଯେ ଆମମାନେ ତାଙ୍କରି ଆଜ୍ଞାକାରୀ ହେବା, ତାଙ୍କରି ଆଜ୍ଞାକୁ ପାଳନ କରିବା। ତ ମୋର ପ୍ରିୟମାନେ, ଯେଉଁ ବ୍ୟକ୍ତି ତାଙ୍କୁ ଭୟ କରନ୍ତି, ଈଶ୍ୱରଙ୍କୁ ଭୟ କରି ଜୀବନଯାପନ କରନ୍ତି, ସେମାନଙ୍କୁ ପରମେଶ୍ୱର ଏହି ଜଗତର ମନୁଷ୍ୟମାନଙ୍କୁ ପଠାଇ ତାଙ୍କୁ ସୁରକ୍ଷିତ ଦେବେ ନାହିଁ। ପରମେଶ୍ୱରଙ୍କର ବାକ୍ୟ କହୁଛି, ଏହି ଗୀତର ଚୁକ ଲେଖୁଛନ୍ତି ସୁନ୍ଦର ଭାବରେ ଯେ ପରମେଶ୍ୱର ନିଜର ସ୍ୱର୍ଗଦୂତମାନଙ୍କୁ ପଠାଇ ଆମମାନଙ୍କର ଚତୁଃପାର୍ଶ୍ୱରେ ଆମମାନଙ୍କୁ ସୁରକ୍ଷିତ ପ୍ରଦାନ କରିବେ। ମୋର ପ୍ରିୟମାନେ, ଜଣେ ପ୍ରଭୁଙ୍କର ଦାସ ଦିନେ ସାକ୍ଷ୍ୟ ଦେଉଥିଲେ। ତାଙ୍କେ ଝାଡ଼ଖଣ୍ଡରେ ରହନ୍ତି, ଆଉ ଯେତେବେଳେ ତାଙ୍କେ ଗୋଟିଏ ଅଲଗା ସ୍ଥାନକୁ ଯାଉଥିଲେ, ସେ ସମୟରେ ତାଙ୍କେ ଯାଇ ଅଟୋ ଲାଇନ୍ ବାଇ ଲାଇନ୍ ଯାଆନ୍ତି, ଗୋଟେ ପରେ ଗୋଟେ ଯିବ। ସେପରି ସେ ଫାଷ୍ଟ ଅଟୋରେ ବସିଥିଲେ। ତ ହଠାତ୍ ସେ ସମୟରେ ଜଣେ ବନ୍ଧୁ ତାଙ୍କୁ ଭେଟ ହେଲେ। ତ ତାଙ୍କେ ଜବରଦସ୍ତି ତାଙ୍କର ହାତ ଟାଣିକି ତାଙ୍କୁ ପଛ ଅଟୋରେ ବସେଇ ଦେଲେ। ଆମେ ଏଠି ମିଶିକି ଯିବା ବୋଲି ତାଙ୍କୁ ଟାଣିକି ପଛ ଅଟୋରେ ବସେଇ ଦେଲେ। ଯେତେବେଳେ ମାନେ ଯାଉଛନ୍ତି, ଯେଉଁ ଅଟୋରେ ପ୍ରଥମେ ବସିଥିଲା ସେ ଅଟୋ ଯାଇକି ଶଙ୍କରେ ପଲଟି ହେଇକି ପଡ଼ିଯାଇଛି। କିନ୍ତୁ ପ୍ରଭୁଙ୍କର ମା ନାମ ଗୌରବ ତାଙ୍କରି ଦାସଙ୍କୁ କେମିତି ପ୍ରଭୁ ସୁରକ୍ଷିତ ପ୍ରଦାନ କଲେ। ଏହିପରି ପରମେଶ୍ୱର ନିଜର ସ୍ୱର୍ଗଦୂତଙ୍କୁ ପଠାଇ ପ୍ରଭୁ କ'ଣ କରିବେ? ସୁରକ୍ଷିତ ପ୍ରଦାନ କରିବେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମମାନଙ୍କ ଜୀବନରେ ଏ ଜଗତରେ ଥିବା ସମୟରେ ଅନେକ ନିରାଶ ଅପମାନ ଆସିବ, କିନ୍ତୁ ହେଲେ ମଧ୍ୟ ଆମମାନେ କେବେ ବି ଆମମାନଙ୍କ ଜୀବନରେ ନିରାଶ ହେବା ଆବଶ୍ୟକତା ନାହିଁ। କାହିଁକିନା ପରମେଶ୍ୱର କ'ଣ କହୁଛନ୍ତି, ଆମମାନେ ଆଉ ଗୋଟିଏ ବାକ୍ୟକୁ ଦେଖିବା। ଆପଣମାନେ ଦେଖିପାରିବେ, ଜିସାୟ ତାର 41 ତାର 10 ପଦ। ଜିସାୟ ତାର 41 ତାର 10 ପଦରେ ଏପରି ଲେଖାଯାଏ, ତୁମ୍ଭେ ଭୟ କର ନାହିଁ। ଏଠାରେ ପ୍ରଥମେ ଲେଖାଯାଏ କି ତୁମ୍ଭେ ଭୟ କର ନାହିଁ ବୋଲି ଆମମାନଙ୍କୁ କହୁଛି। ମୋର ପ୍ରିୟମାନେ, କାରଣ ଆମ୍ଭେ ତୁମର ସଙ୍ଗରେ ଅଛୁ, ନିରାଶ ହୁଅ ନାହିଁ। କେତେ ଖୁସିର ଏବଂ ଆନନ୍ଦର ବିଷୟ ଯେ ପରମେଶ୍ୱର ନିଜେ ସେ ଆମମାନଙ୍କ ସାଥିରେ ଅଛନ୍ତି। ପବିତ୍ରତା ଆମମାନଙ୍କ ସାଥିରେ ଅଛି। ମୋର ପ୍ରିୟମାନେ, ସେଥିପାଇଁ କହୁଛନ୍ତି ଯେ ନିରାଶ ହୁଅ ନାହିଁ ବୋଲି କହୁଛନ୍ତି। ମୋର ପ୍ରିୟମାନେ, ହେଇଥାଇପାରେ ଆପଣମାନଙ୍କ ଜୀବନରେ ଅନେକ ନିରାଶ ଥାଇପାରେ, ଅନେକ ଭୟ ଆପଣମାନଙ୍କ ପାଖରେ ଥାଇପାରେ। ଆଜି ଈଶ୍ୱରଙ୍କ ଠାରୁ ସାହାଯ୍ୟ ମାଗନ୍ତୁ, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତୁ। ପରମେଶ୍ୱର ଆପଣମାନଙ୍କର ସେ ପ୍ରତ୍ୟେକ ଭୟକୁ ଦୂର କରି ତାଙ୍କର ସେ ଶକ୍ତିର ଆତ୍ମାକୁ, ସେ ସାମର୍ଥ୍ୟ ଆତ୍ମାକୁ ଆପଣମାନଙ୍କୁ ପ୍ରଦାନ କରିବେ। ଦେଖିବେ କୌଣସି ବିଷୟରେ ଆପଣମାନଙ୍କୁ ଭୟ କରିବାକୁ ପଡ଼ିବ ନାହିଁ। ଯେମିତିକି ଦାଉଦ ଗୀତ ତାର 23:4 ପଦରେ କହୁଛନ୍ତି, ମୁଁ ମୃତ୍ୟୁଛାୟା ଉପତ୍ୟକା ଦେଇ ଗମନ କଲେ ହିଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋ ସଙ୍ଗରେ ଅଛ ବୋଲି କହୁଛନ୍ତି। ମୋର ପ୍ରିୟମାନେ, ଈଶ୍ୱର ଆମମାନଙ୍କ ସାଥିରେ ଥିଲେ କୌଣସି ବିଷୟ ଆମମାନଙ୍କୁ ଭୟ ଲାଗିବ ନାହିଁ। ତାଙ୍କରି ଆତ୍ମା ଯେତେବେଳେ ଆମମାନଙ୍କ ପାଖରେ ରହିଲେ କୌଣସି ବିଷୟରେ ଆମମାନେ ନିରାଶ ହେଇନଥାଉ। ଭୟ ଆମମାନଙ୍କ ଜୀବନ ଠାରୁ ଦୂର ହେଇ ଚାଲି ଯାଇଥାଏ। ଆଉ ଲେଖାଯାଏ, କାରଣ ଆମ୍ଭେ ତୁମର ପରମେଶ୍ୱର, ଆମ୍ଭେ ତୁମକୁ ସବଳ କରିବା। ଦେଖନ୍ତୁ ମୋର ପ୍ରିୟମାନେ, ଈଶ୍ୱର
परमेश्वर कहते से मु तुम मानक परमेश्वर आ मु तुमको सबल करी परमेश्वर आम बलवान करेंगे जदि कौन से आम जीवन दुर्बलता अच्छी से प्रत्येक दुर्बलता को दूर कर परमेश्वर आम सबल करेंगे आम मजबूत करेंगे प्रत्येक क्षेत्र में उन्नति आड़ को गति करने परमेश्वर आम साहाय्य करेंगे एते सुंदर एवं भल परमेश्वर होती आम प्रभु जीशु ख्रीष्ट अटंती हाँ आम्भे तुम्हार साहाय्य करवा देखु प्रत्येक क्षेत्र में परमेश्वर आमको साहाय्य करेंगे जदि आमने ईश्वर भयर जीवन यापन करुचु परमेश्वर आम प्रत्येक क्षेत्र में काम करने समय कथबार्ता करने समय चलवा समय विपद समय आनंद समय प्रत्येक समय परमेश्वर आम साथ छिड़ा ही प्रत्येक क्षेत्र में आमको साहाय्य करेंगे मोर प्रेम आ लिखा जाए हाँ आम्भे अपना धर्मस्वरूप दक्षिण हस्तरे तुमको धरी रखा धर्मस्वरूप दक्षिण हस्तरे तुमको धरी रखा बोली कहते मोर प्रिय माने से केबे मध्य आम हाथ छाड़े ना मोर प्रिय माने जदि आमे ईश्वर हस्त को धरीचु तेबे छाड़बार संभावना अच्छी आमने धरी पारिबा ना किंतु जेतेबेले ईश्वर आम हस्त को धरिबे ईश्वर जेतेबेले आपण मानक हाथ को धरी अछंती मोर प्रिय माने ए दुनियार कौन सी शक्ति नाही जे आपण मानकु ईश्वर हस्तरु अलग करिया पाई हालेलुया से परमेश्वर आपण मानक हस्त को धरी अछंती मोर प्रिय आ सही परमेश्वर आम को कड़े ने से परमेश्वर आम साथ अच्छा से ईश्वर भय करूँ ईश्वर को आज्ञाकारी अनुसार निजको समर्पण कर जीवन यापन करूँ देखिए आपण मान जीवन में अनेक अद्भुत चमत्कार मिराकल को प्रत्येक दिन डेली आपण मैंने देखिपारे प्रभु आपण मान आशीर्वाद करंतु प्रभु यही समय पर्यंत ये वीडियो को देखी अच्छे प्रभु आपण प्रत्येक क्षेत्र में उन्नति आड़ को गति करने साहाय्य करंतु आमेन।